नमस्कार, मुँ विजयलक्ष्मी आपणक प्रिय आईना कार्यक्रम को स्वागत जनाउछि। आजर मुख्यांशर श्रीमंदिर श्रृंखला निमन्ते शंकराचार्य अध्यक्षतार गोवर्धन मठ से एक बैठक अनुष्ठित। पूरी डाकमंडल प्रतिष्ठा उत्सव पंचमी महोत्सव योगदान कर मंत्री श्रीजुक्त महेश्वर महांती कहिले कुंभकार मानक सेवा अतुलनीय एवं एथिसह अन्यान्य खबर। गत किछि वर्ष हेबो श्रीमंदिर अव्यवस्था एवं विशृंखला देखा मिली जहा फल महाप्रभु नीतिकांति प्रभावित होने विश्व दरबार में श्रीमंदिर निंदित होबारे लगी। श्रीमंदिर में सृष्टि अव्यवस्था एवं विशृंखलार समाधान निमन्ते रविवार दिन गोवर्धन मठ परिसर में एक श्रृंखला बैठक अनुष्ठित होई। गोवर्धन मठर मठाधीश जगद्गुरु शंकराचार्य निष्ठानंद सरस्वती अध्यक्षतार आयोजित होता एक बैठक में गजपति महाराज दिव्य सिंह देव, श्रीमंदिर मुख्य प्रशासक प्रदीप्त महापात्र, जिलापाल ज्योति प्रकाश दास, देवतार कमिशनर, आईन विभाग अतिरिक्त सचिव, श्रीमंदिर परिचालना कमिटी सदस्य, श्रीमंदिर वरिष्ठ सेवायत एवं मुक्तिमंडप पंडित गण बैठक में उपस्थित रही महाप्रभु श्रीविग्रह सम्मुखें पुष्पार्घ्य प्रदान कर सभा कार्य आरंभ करते। प्रारंभ में क्षत्रिय ब्राह्मण मान द्वारा वेदमंत्र उच्चारण कर सभा कार्य प्रारंभ में मठर मुखपत्र मनोज रथ स्वागत भाषण प्रदान करने विशिष्ट व्यक्ति मानक परिचय प्रदान करते। बैठक में श्रीमंदिर सेवा पूजा रीतिनीति एवं विशृंखला आदि प्रसंग में आलोचना करा कार्यक्रम में मठर कर्मकर्ता गण सहयोग करते। अवतीर्ण होकर 2502 वर्ष पहले इस पवित्र संस्थान को उद्घाटित किया था। वैशाख शुक्ल दशमी के दिन उन्होंने अपने प्रथम शिष्य पद्मपादाचार्य महाभाग को इस पीठ के प्रथम जगत गुरु शंकराचार्य के रूप में प्रतिष्ठित और अभिषिक्त किया। पूरी डाकमंडल पंचषठीतम प्रतिष्ठा उत्सव शुक्रवार दिन परसदन परिसर में महासमारोह पालित हो जाएगी। प्रतिष्ठा उत्सव में मुख्य महाडाकपाल डॉक्टर संतोष कुमार कामिला मुख्य अतिथि भाव में योगदान कर महाप्रभु श्री जगन्नाथ श्रीविग्रह सम्मुखें प्रदीप बर्जन पूर्वक कार्यक्रम को आनुष्ठानिक भाव शुभ उद्घाटन करते। ओडिशा मंडल डाक सेवा निर्देशक जी गुरुनाथन सम्मानित अतिथि भाव में योगदान करते। सभा कार्य प्रारंभ में वरिष्ठ डाक अधीक्षक संजय कुमार महापात्र स्वागत भाषण प्रदान करने अतिथि मानक परिचय प्रदान करते। अतिथिगण निज निजर अभिभाषण में मतव्यक्त कर भारतीय डाक सेवार विकल्प नहीं। डाकघर गुड़िक चिठीपत्र आदान प्रदान समेत बैंक सेवा और पासपोर्ट सेवा जोड़ा जाएगी। स्वल्प संचय क्षेत्र में डाक विभाग लोकप्रियता अर्जन करेणु लोक मान भारतीय डाक प्रति रही विश्वास जपरी अतुट रही निष्ठार सह कार्य करने को कर्मचारी मानक परामर्श प्रदान करते। सभा कार्य पर डाक कर्मचारी द्वारा नाटक सुख दुखर जीवन साथी परेषण कर you।
ସେହିପରି ମହିଳା ଏବଂ ଶିଶୁ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସହକାରୀ ମଣ୍ଡଳ ଡାକ ଅଧୀକ୍ଷକ ମାନସ ରଞ୍ଜନ ପରିଡ଼ା ଓ ରମେଶ ଚନ୍ଦ୍ର ସାହୁ ପରିଚାଳନାରେ ସହଯୋଗ କରିଥିଲେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଜାପାନରେ କର୍ମନିଯୁକ୍ତି ପାଇଁ ସୁବର୍ଣ୍ଣ ସୁଯୋଗ, ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ବୃତ୍ତିଗତ ପ୍ରତିଷ୍ଠା ଲାଭ କରିବା ପାଇଁ ଆହ୍ୱାନ କରାଯାଉଛି। ଜାପାନର କିଓଟୋ ଆନ୍ତର୍ଜାତିକ ପର୍ଯ୍ୟଟନ ବ୍ରାଣ୍ଡ ଆମ୍ବାସାଡର କୁନା ଦାସ ଏ ଦିଗରେ ଏକ ନୂତନ ଦ୍ୱାର ଉନ୍ମୋଚନ କରି ଜାପାନୀ ଭାଷା ଶିକ୍ଷା ମାଧ୍ୟମରେ ଜାପାନରେ କର୍ମନିଯୁକ୍ତି ପାଇପାରିବାର ପ୍ରଚେଷ୍ଟା ଆରମ୍ଭ କରିଛନ୍ତି। ANM, GNM ତଥା ଇନଫର୍ମେସନ ଟେକ୍ନୋଲୋଜି ଶିକ୍ଷା ଜ୍ଞାନ ଥିବା ପ୍ରାର୍ଥୀମାନେ ଏ ଦିଗରେ କର୍ମନିଯୁକ୍ତି ସହ ଉଚ୍ଚ ଶିକ୍ଷା ମଧ୍ୟ ଲାଭ କରିପାରିବେ। LKG ଠାରୁ ପ୍ଲସ୍ ଟୁ ପର୍ଯ୍ୟନ୍ତ CBSE ଶିକ୍ଷା ପ୍ରଦାନ କରୁଥିବା ବାଲିଘାଇ ସ୍ଥିତ ଚନ୍ଦ୍ରଶେଖର ଏକାଡେମୀ ଓ ପୁରୀ ଷ୍ଟେସନ ଛକ କାର୍ଯ୍ୟାଳୟଠାରେ ଏହି ସମ୍ପର୍କିତ ଶିକ୍ଷାଦାନ ବ୍ୟବସ୍ଥା ଏପ୍ରିଲ ମାସ ଠାରୁ ଆରମ୍ଭ ହେବାକୁ ଯାଉଛି। ଏ ସମ୍ପର୍କିତ ଖବର ପ୍ରାପ୍ତି ନିମନ୍ତେ ଦିବା 10 ଘଣ୍ଟା ଠାରୁ 5 ଘଣ୍ଟା ପର୍ଯ୍ୟନ୍ତ ନିମ୍ନ ଟେଲିଫୋନ ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ଫୋନ ନମ୍ବର 6372027091। କେୟାର ହସ୍ପିଟାଲର ଡକ୍ଟର ଦେବାଶିଷ ମିଶ୍ର ପେଟ ଯକୃତ ଲିଭର ସିରୋସିସ୍ କଳାଝାଡ଼ା ଉଭୟ ଅନ୍ତବିଭାଗ ଓ ବହିର୍ବିଭାଗ ରୋଗର ଚିକିତ୍ସା କରିବା ନିମନ୍ତେ ଦୋଳମଣ୍ଡପ ସାହିସ୍ଥିତ E24 ହସ୍ପିଟାଲକୁ ଆସୁଛନ୍ତି ଏବଂ ସ୍ନାୟୁ ରୋଗ ଚିକିତ୍ସା ନିମନ୍ତେ ସମ୍ ହସ୍ପିଟାଲର ସ୍ନାୟୁ ରୋଗ ବିଶେଷଜ୍ଞ ଡକ୍ଟର ସୁମନା ଜେନା, ଡକ୍ଟର ଅମୟ କୁମାର ମହାପାତ୍ର, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ମଧ୍ୟ ଆସୁଛନ୍ତି। ଉପରୋକ୍ତ ରୋଗରେ ପୀଡିତ ରୋଗୀମାନେ ଏହାର ସୁଯୋଗ ନେବାକୁ ଅନୁରୋଧ। E24 ହସ୍ପିଟାଲ ଦୋଳମଣ୍ଡପ ସାହି ପୁରୀ। ଯୋଗାଯୋଗ 9040021999 7054411185। ହ୍ୟାଣ୍ଡଲୁମ୍ ପ୍ଲାଜା ନୂତନ ଏସି ମେଗା ସୋରୁମ, ଏହା ଆପଣମାନଙ୍କ ପାଇଁ ଆଣିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, ଜିନ୍ସ, ଟି ସାର୍ଟ, ଟପ୍, ଲେଗିନ୍ସ, ସାଲୱାର ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40% ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର ପୁରୀ। ଫୋନ ନମ୍ବର 9937160170 ଯଥା 9938747279 ଏବଂ 9776201111। Your favorite beachfront exclusive vegetarian restaurant is now enhanced with appetizing new dishes, refurbished classic interiors and same old trust of quality. Come and relish on some of the most craved for South and North Indian delicacies only at Vitthal Kamath's original family restaurant. Achcha hai, sachcha hai. Visit us at Sea Beach Road, Puri. Contact 9090093451।
ଆଜିକାଲି ଚୁଡ଼ି ପେଲେ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ ଏମ୍ପେୟାର, ଥାର୍ଡ ଫ୍ଲୋର, ଗ୍ରାଣ୍ଡ ରୋଡ, ପୁରୀ। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ। ତା ସହିତ ବିମଲ, ଡାଇମଣ୍ଡ, କ୍ରାସିମ, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅର୍ବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ନ୍ୟୁ ସନ୍ତୋଷ, ପାଉସିମା ଟେମ୍ପଲ, ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ। ପୁରୀ ସହରର ସର୍ବପୁରାତନ ନିର୍ଭରଯୋଗ୍ୟ ଶ୍ୟାମାକାରୀ ଜୁଏଲାରୀ ଠାରେ ହଲମାର୍କ ସୁନା 10 ଗ୍ରାମ ଉପରେ ବଜାର ଦର ଠାରୁ 500 ଟଙ୍କା ଓ ଗଢା ମଜୁରୀ 25% ଛାଡ ସହିତ ଗିଫ୍ଟର ସୁବିଧା ମଧ୍ୟ ରହିଅଛି। ଦୋକାନର ସର୍ତ୍ତାବଳୀ ସହିତ କିସ୍ତି ମାଧ୍ୟମରେ ମନପସନ୍ଦର ଗହଣା କିଣିବାର ସୁଯୋଗ ନିଅନ୍ତୁ। ଶ୍ୟାମାକାରୀ ଜୁଏଲାରୀ, ବଣିଆପଟି, ପୁରୀ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। କୁମ୍ଭାରପଡ଼ା ସ୍ଥିତ ଶ୍ରୀକ୍ଷେତ୍ର କୁମ୍ଭକାର ସମିତି ଆନୁକୂଲ୍ୟରେ କୁରାଳା ପଞ୍ଚମୀ ମହୋତ୍ସବ ସ୍ଥାନୀୟ କୁମ୍ଭାରପଡ଼ା ସ୍ଥିତ ବାଡ଼ାସାହି ମଙ୍ଗଳା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ଜଳନ ପୂର୍ବକ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମିତିର ସଭାପତି ବନମାଳୀ ବିଷୋଇ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷତା କରିଥିବା ବେଳେ ପୂର୍ବତନ କାଉନସିଲର ପ୍ରଦୀପ୍ତ ନାୟକ ଓ ସୁଦର୍ଶନ ନାୟକ ପ୍ରମୁଖ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ମହେନ୍ଦ୍ର ବିଷୋଇ ଉତ୍ସବରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମିତିର ସମ୍ପାଦକ ଚୈତନ୍ୟ ବିଷୋଇ ସମ୍ପାଦକ ବିବରଣୀ ପାଠ କରିଥିଲେ। ଏହି ଅବସରରେ କୁମ୍ଭକାର ମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କୁମ୍ଭକାର ମାନଙ୍କ ସେବା ଅତୁଳନୀୟ। କୁମ୍ଭକାର ମାନଙ୍କ ପ୍ରସ୍ତୁତ ସାମଗ୍ରୀ ମହାପ୍ରଭୁଙ୍କ ନିକଟରେ ଦୈନନ୍ଦିନ ବ୍ୟବହୃତ ହୋଇଥାଏ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ମହାନ୍ତି ପ୍ରକାଶ କରିଥିଲେ। ସବୁକୁ ସମାଧାନ କରି ତାକୁ ଆପଣମାନେ ସମସ୍ତେ ଏକାଠି କୁମ୍ଭକାର ସଂଘଟିକୁ ଆହୁରି ମଜବୁତ କରିଛନ୍ତି, ମଜବୁତ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କର ଦୟାରୁ, ଅପାର କରୁଣାରୁ ଆପଣମାନେ ବି ସେବା କୁମ୍ଭକାର ମାନେ ପାଇପାରିବେ। ନିଶ୍ଚିତ ଭାବରେ ସେ ବହୁତ ଜନ୍ମର ପୁଣ୍ୟ ବା ତପସ୍ୟା, ନହେଲେ ପ୍ରଭୁଙ୍କର ସେବା କରିବାର ତେଣୁ ଏହି ସେବା କାର୍ଯ୍ୟ କରିବା ଭିତରେ କେତେ ଗୁଡ଼ିଏ ବାଧା ପ୍ରତିବନ୍ଧକ ଆସୁଛି, ତାକୁ ମଧ୍ୟ କେବେ ଆପଣମାନେ ରୋକିବା ନ କରି ତାକୁ ପ୍ରଭୁଙ୍କର କାର୍ଯ୍ୟରେ କେବେ ବି ବିଳମ୍ବ କରିଥାନ୍ତି, କେବେ ଅବହେଳା କରିଥାନ୍ତି, ଯାହା ଅସୁବିଧା ହେଲା ମଝିରେ ମଝିରେ ମଧ୍ୟ ବାହାର ସବୁ ଆସନ୍ତି ପୁରା ଯୋଉଥିରେ କି ବହୁତ ଇମିତି ମଧ୍ୟ କିଛି ଘଟିଛି, ଯୋଉଥିରେ କି ଆପଣମାନେ ମଧ୍ୟ ମୂଲ୍ୟ ପାଇବାରେ କମ୍ ହୋଇଛି। ସମସ୍ତ ପ୍ରତିବନ୍ଧକ ବାଧା ଅସୁବିଧାକୁ ଦୂରେଇ ପଛରେ ପକେଇକିରି ଆପଣମାନେ ଆଗକୁ ଆଗକୁ ଚାଲିଛନ୍ତି ଏବଂ ପ୍ରଭୁଙ୍କର ଆପଣମାନଙ୍କୁ ସମସ୍ୟା ତ ରହିବ, ଭଲ କଲେ ଜନ୍ମ ହେଲେ ଜୀବନଯାପନ ଭିତରେ ନିଶ୍ଚିତ ଭାବରେ ସମସ୍ୟା ମାନଙ୍କୁ ରହିବ, ସମସ୍ୟା ମଧ୍ୟ ସମାଧାନ କରି ଆଗେଇ ଆମକୁ ଯିବାକୁ ପଡ଼ିବ। ଏଇ ଯେ ସମ୍ପର୍କରେ ଜାଗା କଥା ମୁଁ ଜାଣିନଥିଲି ଯେ ସରକାରୀ କ୍ଷେତ୍ରକୁ ଚାଲିଯାଇଛି, ତେଣୁ ସେ ସମ୍ପର୍କରେ ଆମେ ଆଲୋଚନା କରିବା କାହିଁକି ସରକାର ଉତ୍ସବରେ ବିଭିନ୍ନ କୁମ୍ଭକାର ସଂଗଠନ ସଭାପତି ଓ ସମ୍ପାଦକ ମାନଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାନ୍ତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। Thank you.
ସଭାପର୍ବ ପରେ ଓଡ଼ିଶୀ ନୃତ୍ୟଗୁରୁ ନାରାୟଣ ପାଣ୍ଡେ, ଗୁରୁ ଲକ୍ଷ୍ମୀକାନ୍ତ ବାରିକ, ପୁରୀ ଡ୍ୟାନ୍ସ ଏକାଡେମୀ, ରଙ୍ଗଶାଳା ନାଟ୍ୟ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସମିତିର କର୍ମକର୍ତ୍ତା ରାଧାମୋହନ ବିଷୋଇ, ଲୋକନାଥ ଦାସ, ପ୍ରଶାନ୍ତ ବିଷୋଇ, ନିତ୍ୟାନନ୍ଦ ବିଷୋଇ, ତ୍ରିଲୋଚନ ବିଷୋଇ, ବିମ୍ବାଧର ବିଷୋଇ, କପିଳ ବିଷୋଇ, ଅମୂଲ୍ୟ ବିଷୋଇ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ନୀଳାଚଳ ଅଟୋ ଡ୍ରାଇଭର ଆସୋସିଏସନ ଆନୁକୂଲ୍ୟରେ ଶନିବାର ଦିନ ସନ୍ଧ୍ୟାରେ ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଶହୀଦ ହୋଇଥିବା ବୀର ଯବାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ପ୍ରଦୀପ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଶୋକସଭାରେ ଉପସଭାପତି ପ୍ରଫୁଲ୍ଲ ମହାପାତ୍ର, ଉପଦେଷ୍ଟା ଶ୍ରୀକାନ୍ତ ପରିଜା, ସମ୍ପାଦକ ଲୋକନାଥ ଜେନା, ସହ ସମ୍ପାଦକ ଅଖିଳ ବାଇକରାୟ, ରବି ମିଶ୍ର, ନବକିଶନ ମାହାନା, ସନ୍ତୋଷ କୁମାର ପାଢ଼ୀ, ସନ୍ତୋଷ ପ୍ରଧାନ, ସଞ୍ଜୟ ମହାନ୍ତି, ପ୍ରଶାନ୍ତ ମହାନ୍ତି, ପଞ୍ଚାନନ ସେନାପତିଙ୍କ ସମେତ ଆସୋସିଏସନ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆତଙ୍କବାଦୀମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ, ଶହୀଦ ପରିବାରର ଭରଣ ପୋଷଣ ସରକାର ବହନ କରନ୍ତୁ ବୋଲି ଦାବି କରାଯାଇଥିଲା। ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ଅନୁଷ୍ଠାନ ସମ୍ପାଦକ ଲୋକନାଥ ଜେନା ପରିଚାଳନା କରିଥିଲେ। मुस्लिम सिख ईसाई हम वतन हम नाम है। हिंदू मुस्लिम सिख ईसाई हम वतन हम नाम है। जो करे इनको जुदा मजहब नहीं इल्जाम है। हम ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ଆପଣଙ୍କ ନିମନ୍ତେ ନେଇ ଆସିଛି ନାମୀ କମ୍ପାନୀର ଜୋତା ଏବଂ ଚପଲ। ଏଠାରେ ଲାଟେଷ୍ଟ କମ୍ପାନୀର ଜୋତା ଏବଂ ଚପଲ ସୁଲଭ ମୂଲ୍ୟରେ ଉପଲବ୍ଧ। ନ୍ୟୁ ବଜାର ବିଗ୍ ବଜାର ତୃତୀୟ ମହଲାର ଫୁଡ୍ କୋର୍ଟ ନିକଟରେ। ସ୍ୱାପସ ବୁଟିକ୍, ହାଇ କ୍ୱାଲିଟି ଷ୍ଟିଚିଂ ଆଣ୍ଡ ଡିଜାଇନିଂ ଅଫ୍ ଲେଡିଜ୍ ଗାର୍ମେଣ୍ଟ। ଆୱାର ବ୍ଲାଉଜ୍ ଷ୍ଟିଚିଂ ଷ୍ଟାର୍ଟ ରୁପିଜ୍ 400 ଅନୱାର୍ଡ। Rush today, Swapu's Boutique, Swapu Care Building, VIP Road, Puri. Swapu Packaging, a new unit of non-urban bag manufacturing. First of its kind, all sorts of D-cut bags, U-cut bags and loop handle bags. Bag manufacturing and printing at same unit. Swapu Packaging, City Road, Puri. Nandapuli sari, Nandikila Pajanta, Amnaitri Jibu.
କୋଉ ଆଜେ ବାଜେ ଦୋକାନର ଶାଢ଼ୀ ହେଇଥିବ ମୁଁ ପିନ୍ଧିବିନି। ମୋର କେବଳ ସୋନମ ଦୋକାନର ଶାଢ଼ୀ ଦରକାର। सोनम एक्सक्लूसिव साड़ी शोरूम ग्रांड सेंटर फर्स्ट फ्लोर पुरी। विरती परे आपण मानको स्वागत। पुरी सदर अंतर्गत रायगुड़ा ग्राम पंचायत रे पिठा कार्यक्रम रायगुड़ा मेलन पड़िया परिसर रे अनुष्ठित होय जैछि। राज्य राजस्व विपर्य परिचालन मंत्री श्रीजुक्त महेश्वर महंती कार्यक्रम रे मुख्य अतिथि भाव योगदान करथिबा बेले जिला परिषद सभ्य दिवाकर पात्र, सरपंच प्रकाश कुमार नायक, समिति सभ्या निवेदिता स्वाई, जिला परिषद सभ्या रुनीता स्वाई प्रमुख सम्मानित अतिथि भाव योगदान करथिले। रायगुड़ा ग्राम पंचायत ग्रामवासी माने मंत्री श्रीजुक्त महंती को पुष्पगुच्छ प्रदान कर स्वागत जनाइथिले। एहि कार्यक्रम रे विभिन्न प्रकार पिठार आयोजन करा जाइथिला। ଏହି ଅବସରରେ ସାନୁଆ କୋଠଘର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। 6 ଲକ୍ଷ ଟଙ୍କା ବ୍ୟୟରେ ନବନିର୍ମିତ ସାନୁଆ କୋଠଘରକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାନ୍ତି ଫିତାକାଟି ଫଳକ ଅନାବରଣ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରହଲାଦ ନାୟକ, ହଳଧର ନାୟକ, ଦୀନବନ୍ଧୁ କାଣ୍ଡି, ଦିବାକର ନାୟକ, ଦେବେନ୍ଦ୍ର ନାୟକ, ବାସୁଦେବ ନାୟକ, ହାପି ନାୟକ ଓ ଲିପୁ ନାୟକଙ୍କ ସମେତ ଶତାଧିକ ଗ୍ରାମବାସୀମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ ପ୍ରଦାନ କରିଥିଲେ। ଜିଲ୍ଲା ବିଚାର ବିଭାଗ ଆନୁକୂଲ୍ୟରେ ସ୍ୱଚ୍ଛ ଭାରତ ଅଭିଯାନ ଓ ଚାରାରୋପଣ କାର୍ଯ୍ୟକ୍ରମ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜଜ୍ ଅମ୍ବୁଜ ମୋହନ ଦାସ, ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ଶୁଭଦର୍ଶୀ ପଟ୍ଟନାୟକ, ଦ୍ୱିତୀୟ ଅତିରିକ୍ତ ଜଜ୍ ମୋହନ ରାଓ ଦୋରା, ସବ୍ଜଜ୍ ସୁନୀଲ କୁମାର ଦାସ, କୋର୍ଟ ରେଜିଷ୍ଟ୍ରାର ମନୋଜ କୁମାର, ପ୍ରୋଟୋକଲ୍ ଅଫିସର ଦେବାଶିଷ ମହାନ୍ତି, ଅନୁଶ୍ରୁତି ଚୌଧୁରୀ, ଶୁଭାଶିଷ ଗିରି, ଅତିରିକ୍ତ ସବ୍ଜଜ୍ ଅଞ୍ଜଳି ପାଢ଼ୀ, ଲିଗାଲ୍ ସର୍ଭିସ୍ ଅଥରିଟିର ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର, ସଞ୍ଜୟ କୁମାର ସାହୁ, ଶୁଭଙ୍କର ମହାପାତ୍ର, ଜିଲ୍ଲା ବିଚାର ବିଭାଗୀୟ କର୍ମଚାରୀ ସଂଘର ସଭାପତି ପ୍ରଦୀପ୍ତ ମହାପାତ୍ର, ଇଶା ପାଟି, ବିଷ୍ଣୁପ୍ରିୟା ସାମନ୍ତରାୟ, ଇପ୍ସି ମହାନ୍ତି, ଶର୍ମିଷ୍ଠା ଶୁଭଦର୍ଶିନୀ ମହାନ୍ତି, ବାର୍ ଆସୋସିଏସନ୍ ସମ୍ପାଦକ ବିଭୂଶଙ୍କର ତ୍ରିପାଠୀ, ପିଡବ୍ଲ୍ୟୁଡିର ଇଞ୍ଜିନିୟର ଜେଇଙ୍କ ସମେତ ପ୍ରମୁଖ କର୍ମଚାରୀଗଣ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସ୍ୱଚ୍ଛ ଭାରତ ସହ ବୃକ୍ଷ ଚାରାରୋପଣ କରିଥିଲେ। ଗୋରୁଆଳ ପଞ୍ଚାୟତସ୍ଥିତ ଗୋବିନ୍ଦ ଗୋଧାମ ଗୋଶାଳା ଗୁରୁକୁଳମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆ ଚିକିତ୍ସକ, ପ୍ରଶାସନିକ ସେବା ଅଧିକାରୀଙ୍କ ଦ୍ୱାରା ଶହୀଦ ହେମନ୍ତ କୁମାର ପଣ୍ଡାଙ୍କ ନାମରେ ବୃକ୍ଷରୋପଣ ଶୁଭାରମ୍ଭ କରାଯାଇ 50 ବୃକ୍ଷରୋପଣ କରାଯାଇଥିଲା। ଟ୍ରଷ୍ଟ ପ୍ରତିଷ୍ଠାତା ବିଷ୍ଣୁଚରଣ ପଣ୍ଡା, ଅରବିନ୍ଦ ବେହେରା, କୁନା ଦାସ, ସଞ୍ଜୀବ ପଟ୍ଟନାୟକ, ପ୍ରମେୟ ମିଶ୍ର, ଅଶୋକ ପଣ୍ଡା, ରତିକାନ୍ତ ଖଟୁଆ, ଅଶୋକ ଚୌଧୁରୀ, ଲକ୍ଷ୍ମୀନାରାୟଣ ଦାସ, ଭାରତୀ ଆଚାର୍ଯ୍ୟ, କୁମାର ମାନବ, ଶରତ ପାତ୍ର, ବିଜୟ କୁମାର ଖଟୁଆ, ଉମାକାନ୍ତ ପାଣୀ, ରଶ୍ମିକାନ୍ତ ରଥ, ମନୋଜ ମହାରଣା, ଭଗବାନ ପାଢ଼ୀ, ପ୍ରଜ୍ଞା ପାରମିତା ଭଟ୍ଟ, ଅଶୋକ କୁମାର ମିଶ୍ର, ରଘୁନାଥ ସାହୁ ପ୍ରମୁଖ ଉପସ୍ଥିତ ରହି ଶହୀଦ ହେମନ୍ତଙ୍କ ସ୍ମୃତିଚାରଣ କରିଥିଲେ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର, ଦୁଃଖୀ, ରଙ୍ଗୀନ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ ଅନୁରୋଧ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି, ଦୋଳବିଧି ପୁରୀ। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।